ନିକଟରେ ଆକ୍ଟ୍ରେସ୍ ଜାହ୍ନବୀ କପୁରଙ୍କୁ ବାନ୍ଦ୍ରାର ଏକ ଜିମ୍ଠାରେ ଦେଖିବାକୁ ମିଳିଥିଲା। ସେ ହ୍ୱାଇଟ୍ ଟପ୍ ଓ ଲାଇଟ୍ ବ୍ରାଉନ୍ ପ୍ୟାଣ୍ଟ ସହ ବେଶ୍ ଗ୍ଲାମରସ୍ ଦେଖାଯାଉଥିଲେ। ବଲିଉଡ୍ର ଚର୍ଚ୍ଚିତ ମିସ୍ ହବା ହବାଇ ଶ୍ରୀଦେବୀ ଓ ଇଣ୍ଡିଆନ୍ ଫିଲ୍ମ ମେକର ବୋନି କପୁରଙ୍କ ଝିଅ ଜାହ୍ନବୀ କପୁର ବଲିଉଡ୍ର ଏକ ଜଣାଶୁଣା ନାୟିକା। ସେ କାଲିଫର୍ଣ୍ଣିଆର ଲି ଷ୍ଟ୍ରାସବର୍ଗ ଥିଏଟର ଆଣ୍ଡ ଫିଲ୍ମ ଇନ୍ଷ୍ଟିଚ୍ୟୁଟ୍ରୁ ତାଙ୍କର ଅଭିନୟ ଶିକ୍ଷା ସାରିଥିଲେ। ପରେ ମରାଠୀ ଫିଲ୍ମ ସାଇରଟ୍ର ହିନ୍ଦୀ ରିମେକ୍ ଧଡ଼କ ଫିଲ୍ମରେ ଇଶାନ ଖଟ୍ଟରଙ୍କ ସହ ଅଭିନୟ କରି ବଲିଉଡ୍ରେ ଡେବ୍ୟୁ କରିଥିଲେ। ଏଥିରେ ଦୁହିଁଙ୍କର ପ୍ୟାର୍ବାଲା ନୋକ୍ଝୋକ୍ ଓ କେମିଷ୍ଟ୍ରିକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଫିଲ୍ମଟି କିଛିଟା କ୍ରିଟିସାଇଜ୍ ଫେସ୍ କରିଥିଲା, କିନ୍ତୁ ପରେ 109 କୋଟି ଆୟ ସହ ଇଣ୍ଡଷ୍ଟ୍ରିରେ କମର୍ସିଆଲ ସକ୍ସେସ୍ ପାଇଥିଲା। ପରେ ଏହି ଫିଲ୍ମ ପାଇଁ ସେ ବେଷ୍ଟ ଫିମେଲ୍ ଡେବ୍ୟୁ ଭାବେ ଜି ସିନେ ଆୱାର୍ଡ ଜିତିଥିଲେ। ଏହାର ସଫଳତା ପରେ ତାଙ୍କୁ କସ୍ମେଟିକ୍ସ ବ୍ରାଣ୍ଡ ନାଇକା ତରଫରୁ ବ୍ରାଣ୍ଡ ଆମ୍ବାସଡର ଭାବେ ଚୟନ କରାଯାଇଥିଲା। 2020ର ଜୋୟା ଆକ୍ତରଙ୍କ ନେଟଫ୍ଲିକ୍ସ ହରର ଆନ୍ଥୋଲୋଜି ଫିଲ୍ମ ଘୋଷ ଷ୍ଟୋରିଜ୍ରେ ନଜର ଆସିଥିଲେ, ଯେଉଁଥିରେ ତାଙ୍କ ଅଭିନୟ ଦର୍ଶକଙ୍କର ବେଶ୍ ପସନ୍ଦିତା ହୋଇଥିଲା। ପରେ ବାୟୋପିକ୍ କୁଞ୍ଜନ ସକ୍ସେନା ଦ କାର୍ଗିଲ୍ ଗର୍ଲରେ ନିଜର ଅଭିନୟ କରି ଏକ ପାଇଲଟ୍ ଭୂମିକାରେ ନଜର ଆସିଥିଲେ। ଏହି ଫିଲ୍ମଟି କାର୍ଗିଲ୍ ଯୁଦ୍ଧର ୱାର୍ ଜୋନ୍ରେ ହେଲିକପ୍ଟର ଉଡ଼ାଇଥିବା ଫ୍ଲାଇଟ୍ ଲେଫ୍ଟନାଣ୍ଟ କୁଞ୍ଜନ ସକ୍ସେନାଙ୍କ ଜୀବନ ଉପରେ ଆଧାରିତ ଥିଲା। ଏହି ଫିଲ୍ମର ଚରିତ୍ରକୁ ଭଲ ଭାବେ ଅଭିନୟ କରିବା ପାଇଁ ସେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଗୁଞ୍ଜନ ସକ୍ସେନାଙ୍କ ସହ ରହି ଫିଜିକାଲ୍ ଟ୍ରେନିଂ ଓ ଜଣେ ଏୟାରଫୋର୍ସ ଅଫିସରର ବଡି ଲାଙ୍ଗୁଏଜ୍ ଶିଖିଥିଲେ। ପରେ 2021ର ରାଜକୁମାର ରାଓ ଅପୋଜିଟ୍ କମେଡି ହରର ଫିଲ୍ମ ରୁହିରେ ନଜର ଆସିଥିଲେ। ଏଥିରେ ତାଙ୍କର ଭୂତ ରୋଲ୍ଟି ଖୁବ୍ ଚମତ୍କାର ଥିଲା। ଫିଲ୍ମଟି ବକ୍ସ ଅଫିସ୍ ହିଟ୍ ହୋଇଥିଲା। ଆଗାମୀ ଦିନରେ ତାଙ୍କର ଦୋସ୍ତାନା 2, ଗୁଡ୍ଲକ୍ ଜେଡି ଓ 2022ରେ ମିଲି ନାମକ ଫିଲ୍ମ ଆସିବାକୁ ଯାଉଛି। ତେବେ ସେଥିରେ ସେ ଦର୍ଶକମାନଙ୍କୁ କ'ଣ ଉପହାର ଦେବେ ତାକୁ ଅପେକ୍ଷା।